हरे कृष्ण गीता मौलिक रूप दिव्य ज्ञान युग श्लोक आठ परीतृा साधूना चुष्कृता धर्म संस्था संभवामी जुगे जुगे टू डिलीवर The pious and to annihilate the miscreant, as well as to re establish the principle of religion, I myself appear millennium after millennium. Bhagavan Kahuchanti Sadhu Bhaktavanankara paritrana nimito दुर्बृत्त मान विनाश निमित्त तथा धर्म संस्थापन निमित्त मु जुगे जुगे अवतीर्ण होता है परित्रणाय साधुना विनाशा च दुष्कृता धर्म संस्थापनाथा संभवामी जुगे जुगे भगवत् गीतार सिद्धांत अनुजाई एक कृष्ण चेतनशील व्यक्ति ही अटे बाहर को कौन व्यक्ति धर्मालम्बी प्रतीत तो हो पाए किंतु से जदि संपूर्ण रूपे कृष्ण चेतनशील होबार थाए, बा योग्यता थाएँ से साधु बोली गृहित तो हो पाए किंतु जे कृष्ण चेतनशील नुहे बात भ्रुक्षेप से दुष्कृत अटे ए प्रकार ଦୁର୍ବୃତ୍ତ ବା ଦୁଷ୍କୃତମାନେ ମୂର୍ଖ ଅଟନ୍ତି ଏବଂ ଅମ ଅଧମ ମାନବ ଶ୍ରେଣୀ ଅଟନ୍ତି ଏମାନେ ଖୁବ୍ ଉଚ୍ଚସ୍ତର ଭୌତିକ ଶିକ୍ଷା ଦୀକ୍ଷା ବା ବିଶ୍ୱବିଦ୍ୟାଳୟର ଡିଗ୍ରୀ ପ୍ରାପ୍ତ ହୋଇପାରନ୍ତି କିନ୍ତୁ ଯଦି ସେମାନେ କୃଷ୍ଣ ଚେତନଶୀଳ ହୋଇନଥାନ୍ତି ସେମାନେ ମୂଢ଼ ଅଟନ୍ତି ଅନ୍ୟପକ୍ଷରେ ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ଅଟନ୍ତି ସେ ସାଧୁ ଅଟନ୍ତି এ প্রকার ব্যক্তি খুব বিদ্বান বা পণ্ডিত নহারি থাকে কিংবা ভৌতিক বাপকাঠি উচ্চ সভ্য শিক্ষিত হয়ে পারিন থাকে কি যদি সে সম্পূর্ণ কৃষ্ণ চেতনশীল হয়ে থাকে তাহলে সে সাধু অটেন এ প্রকার ব্যক্তি খুব বিদ্বান পণ্ডিত হয়ে নপারি থাকে কিংবা ভৌতিক বাপকাঠি উচ্চ সভ্যশিক্ষিত হয়ে নপার কিন্তু সে যদি কৃষ্ণচেতনশীল হলে সে সাধু হয়ে প ନାସ୍ତିକମାନଙ୍କ ବିନାଶ ନିମିତ୍ତ ଭଗବାନ ତାଙ୍କର ମୌଳିକ ରୂପରେ ଆବିର୍ଭୂତ ହେବାର କୌଣସି ଆବଶ୍ୟକତା ନାହିଁ ରାବଣ କଂସ ପରେ ରାକ୍ଷସମାନେ ବିନାଶ ନିମିତ୍ତ ଯେପରି ତାଙ୍କୁ ଅବତୀର୍ଣ୍ଣ ହେବାକୁ ପଡ଼ିଲା ନାସ୍ତିକମାନଙ୍କ ବିନାଶ ନିମିତ୍ତ ସେପରି ହେବାର କୌଣସି ଆବଶ୍ୟକତା ନାହିଁ ଭଗବାନଙ୍କର ଅନେକ ପ୍ରତିନିଧି ଅଟନ୍ତି ଏମାନେ ରାକ୍ଷସଙ୍କୁ ବିନାଶ କରିବା ପାଇଁ ଖୁବ୍ ଦକ୍ଷ ଓ ଯୋଗ୍ୟ ଅଟନ୍ତି କିନ୍ତୁ ଭଗବାନ ବିଶେଷ କରି ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ ଆସନ୍ତି ଅସୁରମାନେ ସର୍ବଦା ଭକ୍ତମାନଙ୍କୁ ସୁଖ ଦୁଃଖ ଦିଅନ୍ତି ଅସୁର ସର୍ବଦା ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି ଭକ୍ତ ଅସୁରର ଆତ୍ମୀୟ ସଜନ ବା ଭାଇ ବନ୍ଧୁ କୁଟୁମ୍ବ ହୋଇପାରେ ତଥାପି ସେ ତାଙ୍କୁ ଦୁଃଖ ଦିଏ ଉଦାହରଣରେ ଏଠି କୁହାଯାଉଛି ପ୍ରହ୍ଲାଦ ମହାରାଜ ହିରଣ୍ୟ କଶ୍ୟପଙ୍କର ପୁତ୍ର ଅଟନ୍ତି ତଥାପି ସେ ପିତା ହୋଇ ତାଙ୍କୁ ଅର୍ଥାତ୍ ପ୍ରହ୍ଲାଦଙ୍କୁ ନାନା ଦୁଃଖ ଦେଇଛନ୍ତି କୃଷ୍ଣଙ୍କର ମାତା ଦେବକୀ କଂସର ଭଉଣୀ ଥିଲେ ତାଙ୍କୁ ଏବଂ ତାଙ୍କର ସ୍ୱାମୀ ବସୁଦେବଙ୍କୁ କଂସ ବହୁତ ଦୁଃଖ ଦେଇଛନ୍ତି କାହିଁକିନା ସେମାନଙ୍କ କୂଳରେ କୃଷ୍ଣ ହିଁ ଜନ୍ମ ଲାଭ କରିବେ ତେଣୁ ଭଗବାନ ଶ୍ରୀକୃଷ୍ଣ କଂସକୁ ବଦ୍ଧ କରିବା ଅପେକ୍ଷା ଦେବକୀଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରଧାନତଃ ଅବତର ଅବତୀର୍ଣ୍ଣ ହୋଇଥିଲେ କିନ୍ତୁ ଉଭୟ କର୍ମ ଏକା ସାଙ୍ଗରେ ଚାଲିଥିଲା ସେଥିପାଇଁ ଏଠାରେ କୁହାଯାଇ ଯେ ଭଗବାନ ସାଧୁମାନଙ୍କୁ ପ୍ରଣୀ ପରିତ୍ରାଣ ଏବଂ ଅସୁରମାନଙ୍କ ବିନାଶ ନିମିତ୍ତ ବିଭିନ୍ନ ଅବତାର ରୂପେ ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି ଶ୍ରୀଲକୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ଚରିତ ମୃତ ମଧ୍ୟଲୀଳା କୋଡ଼ିଏ ପରିଚ୍ଛେଦ ଦୁଇଶହ ତେଷଠି ଚଉଷଠି ଶ୍ଲୋକରେ କହୁଛନ୍ତି ଭଗବାନଙ୍କର ଅବତାର ସମ୍ବନ୍ଧରେ ସୃଷ୍ଟି ହେତୁ ଯେଉଁ ମୂର୍ତ୍ତି ପ୍ରପଞ୍ଚେ ଅବତରେ ସେଇ ମୂର୍ ସେହି ଈଶ୍ୱର ମୂର୍ତ୍ତି ଅବତାର ନାମ ଧରେ ମାୟାତିତ୍ୟ ପରମେ ସବାର ଅବସ୍ଥାନ ବିଶ୍ୱେ ଅବତରୀ ଧରେ ଅବତାର ନାମ ଅବତାର ଭୌତିକ ପ୍ରକାଶ ନିମିତ୍ତ ଭଗବତ ସାମ୍ରାଜ୍ୟରୁ ଅବତରଣ କରନ୍ତି ଭଗବାନଙ୍କର ଯେଉଁ ରୂପ ଅବତରଣ କରନ୍ତି ତାହାଙ୍କୁ ଅବତାର ବୋଲି କୁହାଯାଏ ପରବ୍ୟମରେ ଭଗବତ ସାମ୍ରାଜ୍ୟ ପରବ୍ୟମରେ ଭଗବତ ସାମ୍ରାଜ୍ୟରେ ଏସବୁ ଅବତାରମାନ ବିଦ୍ୟମାନ ସେମାନେ ଯେତେବେଳେ ଭୌତିକ ସୃଷ୍ଟିରେ ଅବତରଣ କରନ୍ତି ସେତେବେଳେ ଅବତାର ନାମ ଗ୍ରହଣ କରନ୍ତି ବିଭିନ୍ନ ପ୍ରକାର ଅବତାର ଗୁଡ଼ିକ ଅଛନ୍ତି ଯଥା ପୁରୁଷ ଅବତାର ଗୁଣା ଅବତାର ଲୀଳା ଅବତାର ଶକ୍ବେଶ ଅବତାର ମନନ୍ତର ଅବତାର

ସେ ସଂକୀର୍ତ୍ତନ ଆନ୍ଦୋଳନ ଜରିଆରେ କୃଷ୍ଣ ଆରାଧନା ଚାରିଆଡ଼େ ପ୍ରସାର କରିଥିଲେ ସାରା ଭାରତରେ ସେ କୃଷ୍ଣ ଚେତନାର ପ୍ରଚାର କରିଥିଲେ ସେ ଭବିଷ୍ୟବାଣୀ କରିଥିଲେ ଯେ ପ୍ରତି ନଗର ସହର ଗ୍ରାମରେ ଏ ଏବଂ ସମଗ୍ର ପୃଥିବୀରେ ସଂକୀର୍ତ୍ତନ ଆନ୍ଦୋଳନ ପ୍ରସାର ଲାଭ କରିବ ଉପନିଷଦ୍ ମହାଭାରତ ଶ୍ରୀମଦ୍ ଶ୍ରୀମଦ୍ ଭାଗବତ ମାଦି ପ୍ରାମାଣିକ ଗ୍ରନ୍ଥମାନଙ୍କରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର

ଅହେତିକି କୃପା ପ୍ରଦର୍ଶନ କରି ତାଙ୍କୁ ଉଦ୍ଧାର କରନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ଧନ୍ୟବାଦ